ନମସ୍କାର, ମୁଁ ସୁକାନ୍ତି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି। ତ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ମୋତେ ନୂଆ ନୂଆ ଭିଡ଼ିଓ ବନାଇବାକୁ ଭଲ ଲାଗିବ। ତ ଆସନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ସମୟ ଆସି ସକାଳ 11ଟା ବାଜିଲାଣି। ମୋର ସବୁ କାମ ବି ସରିଗଲାଣି, ଏମିତିକି ରୋଷେଇବାସ, ଖାଇବା ପିଇବା ବି ସରିଯାଇଛି। ତ ଫାଙ୍କାରେ ଥିଲି, ତ ଭାବିଲି ଗୋଟେ ଭିଡ଼ିଓ ବନେଇବି ଆଉ କିଛି କଥା ଆପଣଙ୍କ ପାଖରେ ସେୟାର କରିବି। ତ ଆଜି ଏତେ ବେଣୁସୁ କାମ ସରିଯିବାର ମାନେ ବର୍ତ୍ତମାନ ଆମର ଅଣଶୁଦ୍ଧିଆରେ ଅଛୁ ଯେହେତୁ, ସେଥିପାଇଁ ମୁଁ ବେଣୁସୁ ରୋଷେଇ କରିଦେଇଥିଲି, କାହିଁକି ନା କାଲି ରାତିରେ ଆମେ ଜଳଖିଆ ଖାଇଥିଲୁ। ତ ଅଣଶୁଦ୍ଧିଆରେ ରାତିରେ ତ ଭାତ ଖାଆନ୍ତିନି, ତ ରୋଷେଇ ବି ହୁଏନି। ଆଉ ଜଳଖିଆ ଯେହେତୁ ମୋର ପସନ୍ଦ ନୁହଁ, ମୁଁ ଜଳଖିଆ ଖାଇକି ରହିପାରେନି, ସେଥିପାଇଁ ମୁଁ ବେଣୁସୁ ରୋଷେଇ କରିଦେଇଥିଲି, ଯାହାଫଳରେ କି ପୁଅ ଖାଇକି ସ୍କୁଲ ଯିବ, ତା ବାପା ବି ଯିବେ ଆଉ ମୁଁ ବି ସେଠି ଖାଇବି। ତ କାମ ସରିଯାଇଥିଲା, ରୋଷେଇବାସ, ଖାଇବା ପିଇବା ସରିଯାଇଥିଲା। ଆଜି 4 ଦିନ, କାଲି 3 ଦିନ ଥିଲା। ତ କାଲି ଆମର ତ ସିଝା ଖାଇବୁ ନା, ଯେହେତୁ ଆମର ବ୍ରାହ୍ମଣ ନୁହଁ। ବ୍ରାହ୍ମଣମାନଙ୍କର କ'ଣ ନା ସେମାନେ ପରିବା କଟାକଟି ଖାଇବେ ଆଉ ତେଲ ମସଲା ସବୁ ଖାଇବେ। ଆଉ ଆମର ତ ବ୍ରାହ୍ମଣ ନୁହଁ, ଆମେ ସିଝା ଖାଇବୁ। କାଲି 3 ଦିନ ଥିଲା, ତ ଡାଲିରେ କ'ଣ ଟମାଟୋ ଆଳୁ ଛେଚା କରିକି ଖାଇଥିଲୁ। ତ ମୁଁ କହିଥିଲି ଯେ କି ଏମିତିକି ମାନେ ଗ୍ଲାସ ଗ୍ଲାସ କି ଖଡ଼ିକାରେ କାଟିଲା ଭଳି ଜିନିଷ, ଏମିତିକି ବୋଇତାଳୁ, ବନ୍ଧାକୋବି, ବାଇଗଣ, ଏସବୁ ପରିବା କାଟିକି ସିଝେଇ ଖାଇବା ପାଇଁ, କାହିଁକିନା କେତେ 8-9 ଦିନ କାଳ ତ ଖାଲି ଆଳୁ ଟମାଟୋ ତ ଖାଇ ହେବନି ନା। ଆଉ କହିଥିଲି, ସେ ନେଇ ଆସିଥିଲେ। ମୁଁ ଆଜି ତାକୁ ସେ ବୋଇତାଳୁ, ବନ୍ଧାକୋବି, ଆଳୁ, ବାଇଗଣ ତାକୁ ଗ୍ଲାସ୍ରେ ଟିକ୍ ଟିକ୍ କରି କାଟି ଦେଇକି, ସେଇ ଡାଲି ଦେଇକି ଡାଲମା କରିଦେଇଥିଲି। ତ ଖାଲି ଟମାଟୋ ଦେଇକି ଖାଲି ଲୁଣ ସିଝେଇକି ଦେଇଥିଲି। ତ ଆଉ ସେ ଡାଲିରେ ବାଇଗଣ ଆଉ ଟମାଟୋକୁ ସିଝେଇ ଦେଇକି ଦଳିକି ତ ଖାଇଥିଲୁ। ଆଉ ଆଜି 4 ଦିନ, ତ ଏତେ କାମ ବି ମୋର ନାହିଁ ଆଉ ଫାଙ୍କାରେ ଥିଲି। କାଲି 5 ଦିନ, ତ କାଲି ମୋର ବହୁତ ଟିକେ ଅଧିକ ଟିକେ କାମ ଅଛି, କାହିଁକି ନା ଗାଁରେ ନିୟମ ଅଛି, 3 ଦିନ, 5 ଦିନ, 7 ଦିନରେ ଘର ଲିପା ପୋଛା ହୁଏ। ଆଉ ଯେହେତୁ ମୋର ମାଟି ଘର, ତ ମୋର କାଲି 5 ଦିନ ଅଛି, ଘର କିଛି ଲିପିବାର ଅଛି। ଆଉ ମୁଁ ତ ଏକୁଟିଆ ସବୁ ପାରିବିନି, ତ ଜଣକୁ କହିଛି, ଆସିବ, ସେ ମୋତେ ସାହାଯ୍ୟ କରିବ, ତ କିଛି ଲିପାଲିପି କରିଦେବି। ତାପରେ ବର୍ଷା ବି ଏମିତି କରୁଛି, ସବୁ କାମ ବି ଏକା ସାଙ୍ଗରେ କରିହେବନି, ଆସ୍ତେ ଆସ୍ତେ କରିବା ପାଇଁ ପଡ଼ିବ। ତ କାଲିକି ମୁଁ ଘର ଲିପାଲିପି କିଛିଟା କରିବି, ଜିନିଷ ପତ୍ର କାଢ଼ିବା ପାଇଁ ପଡ଼ିବ। ତ କାଲି ଟିକେ ଅଧିକ କାମ ଅଛି। ଆଉ ଏଇ ଗୋଟେ ମାସ ଭିତରେ ଆମ ଗାଁରେ ତିନି ଜଣ ଲୋକ ମରିଗଲେଣି, କାହିଁକି କେଜାଣି। ପ୍ରଥମେ ଜଣେ ମଲେ, ତାଙ୍କ 5 ଦିନକେ ଆଉ ଜଣେ ମଲେ, ତାଙ୍କ 9 ଦିନକେ ଆମ ଶାଶୁ, ଖୁଡ଼ି ଶାଶୁ ଯେଉଁ ଖୁଡ଼ି, ସିଏ ମରିଗଲେ। ତ ତାପରେ ବି ରାତିରେ କୁକୁର ଏତେ କାନ୍ଧୁଛନ୍ତି ଯେ ଲାଗୁଛି ଯେମିତି ଆହୁରି କିଏ ମରିବ। ତ ଭଗବାନ କରନ୍ତୁ ସେମିତି କିଛି ନ ହଉ, ଏଇଠୁ ହିଁ ବନ୍ଦ ହେଇଯାଉ। ଆର ବର୍ଷ ଏଇ ସେପ୍ଟେମ୍ବର ମାସ 4 ତାରିଖରେ ମୋ ବଡ଼ ଶ୍ୱଶୁର ମରିଯାଇଥିଲେ। ତ ପୁଣି ସେ ଯେଉଁ 11 ଦିନ ଯାକ ଯେଉଁ ବର୍ଷା ହେଲା, ଗୋଟେ ଦିନ ବି ଖରା କରିନାହିଁ, ସେ ଯେଉଁ ହଇରାଣ, ସେ ବର୍ଷାରେ ଘର ଲିପା, ଲୁଗାପଟା ଧୁଆ ଧୁଇ ଶୁଖେଇବା ପାଇଁ ହଇରାଣ, ଯାହା ବି ହଉ ସେଥିରେ କରିଥିଲୁ। ପୁଣି ଦେଖିଲା ବେଳକୁ ଏଇ ସେପ୍ଟେମ୍ବର ମାସ ପୁଣି ଖୁଡ଼ି। ତ ଦେଖିଲେ ସେ ବର୍ଷା ତ କରୁଛି, କ'ଣ ହେଉଛି ଦେଖାଯାଉ। ଯାହା ବି ହଉ, କିଛି ତ କାମ କରିବା ପାଇଁ ପଡ଼ିବ। ତା ପାଇଁ ତ, ବର୍ଷା ପାଇଁ ତ ସବୁ ତ ଅଟକି ଯିବନି, ଯେତେ କଷ୍ଟ ହଉ କରିବା ପାଇଁ ପଡ଼ିବ। ଆଉ ଅଣଶୁଦ୍ଧିଆ କ'ଣ ମୁଁ ବି ଜାଣିନଥିଲି, କାହିଁକି ନା ମୋ ବାପ ଘରେ ମୋ ବାପା ଏକୁଟିଆ। ମୋ ଥିବା ଅବସ୍ଥାରେ କେହି ତ ମରିନାହାନ୍ତି, ମୋ ବୁଢ଼ୀ ମା ତ ଥିଲେ। ଆଉ ମୁଁ ସେମିତି କିଛି ଅଣଶୁଦ୍ଧିଆର ନୀତି ନିୟମ, କ'ଣ ଖାଆନ୍ତି, କେମିତି ଚଳନ୍ତି, ସେ ବିଷୟରେ ମୋର ମାଲୁମ ନଥିଲା। ତ ଏଠିକି ଆସିଲା ପରେ ଶାଶୁ ଯେତେବେଳେ ପ୍ରଥମେ ମରିଗଲେ, ମୁଁ ଜାଣିଲି ଅଣଶୁଦ୍ଧିଆଟା କେତେ କଷ୍ଟ, କ'ଣ କରିବାକୁ ପଡ଼େ, ଆଉ କେମିତି ଚଳିବାକୁ ପଡ଼େ, ସେଇଠୁ ମୁଁ ଜାଣିଲି। ଆଉ ଯାହା ବି ହଉ, ସବୁ ନୀତି ନିୟମ ତ ମାନିକି ଚଳିବା ପାଇଁ ପଡ଼ିବ। ତ ଦେଖାଯାଉ।